ସରିତା ବୁଲେଟିନ୍ ଆରମ୍ଭ କରିବା ହେଡ୍‌ଲାଇନ୍ସରୁ। ଭ୍ୟାକ୍ସିନ୍ ନେଲା ପରେ ବି ତିଆରି ହେଉନି ଆଣ୍ଟିବଡି। ଟିକା ନେଇ 20% ଦେହରେ ମିଳିଲାନି ଆଣ୍ଟିବଡି। ଗତ 2 ମାସରେ 600 ସାମ୍ପଲକୁ କରାଯାଇଛି ଜେନମ୍ ସିକ୍ୱେନ୍ସିଂ, ବୁଷ୍ଟର କିମ୍ବା ତୃତୀୟ ଡୋଜ୍ ନେଇ ଅନୁଧ୍ୟାନ। ଗଣପର୍ବ ନୂଆଖାଇ ପାଇଁ ମହକୁଚି ପଶ୍ଚିମ ଓଡ଼ିଶା। ମା ସମରେଶ୍ୱରୀଙ୍କ ରେକର୍ଡରେ ଲାଗି ହେଲା ନବାନ। ଘରେ ଏକାଠି ହୋଇ ପରିବାର ସହ ନବାନ ଖାଇବାର ନିଆରା ପରମ୍ପରା। ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀ ଭାଇଙ୍କ ଉଲ୍ଲେଖନୀୟ ଉଦ୍ୟମ ଓ ରାଷ୍ଟ୍ର ନିର୍ମାଣରେ ଯୋଗଦାନକୁ କଲେ ପ୍ରଶଂସା। ଗୃହମନ୍ତ୍ରୀ ଅମିତ ଶାହ ବି ଜଣାଇଲେ ଶୁଭେଚ୍ଛା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ଜୁହାର। କଟକିଆଙ୍କ ଭାବାବେଗ ଆଗରେ ମୁଣ୍ଡ ନୁଆଁଇଲେ ବିଜେଡି ନେତା। ମୂର୍ତ୍ତି ଉଚ୍ଚତା ନେଇ ସରକାରଙ୍କୁ ବୁଝାଇବାରେ ବିଫଳ ହୋଇଥିବା କହିଲେ ବାଙ୍କୀର ପୂର୍ବତନ ବିଧାୟକ। ପୁନର୍ବାର ସରକାରଙ୍କୁ କରିବେ ଅନୁରୋଧ। କଟକିଆଙ୍କ ଭାବାବେଗ ସହିତ ଜଡ଼ିତ ପରମ୍ପରାକୁ ବୁଝିଥିବା ଲୋକେ କରିଛନ୍ତି କି ନିଷ୍ପତ୍ତି। ସିଲଭର ସିଟିରେ ଜମି ଠକେଇ। ହାଇ ପ୍ରୋଫାଇଲ୍ ଜମି ଠକକୁ ବାନ୍ଧିଲା କମିଶନରେଟ୍ ପୁଲିସ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେଖାଇ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଠକି ଦେଇଥିବା ଅଭିଯୋଗ। ସମ୍ପୂର୍ଣ୍ଣ ଖବରକୁ ତେବେ ପ୍ରକୃତରେ ଯାହା ପ୍ରଥମ ଖବର ରହିଛି, ଭ୍ୟାକ୍ସିନ୍ ନେଲା ପରେ ବି ସୃଷ୍ଟି ହେଉନି ଆଣ୍ଟିବଡି। ଟିକା ନେବା ପରେ ବି 20% ପାଖରେ ଆଣ୍ଟିବଡି ସୃଷ୍ଟି ହେଉନି। ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ରାଜ୍ୟରେ 600 ସାମ୍ପଲକୁ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା ଆଉ ଏଥିରେ 425 ଡେଲ୍ଟା ଭାରିଏଣ୍ଟ ବାହାରିଥିଲା। ଅନ୍ୟ ସବୁ ସାମ୍ପଲ ଅନ୍ୟ ଭାରିଏଣ୍ଟର। ତେବେ କୌଣସି ନୂଆ ମ୍ୟୁଟେସନ୍ ଚିହ୍ନଟ ହୋଇନି। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 6000 ସାମ୍ପଲ ଜେନମ୍ ସିକ୍ୱେନ୍ସିଂ ହୋଇଛି। ଡବଲ ଡୋଜ୍ ପରେ ବୁଷ୍ଟର କିମ୍ବା ତୃତୀୟ ଡୋଜ୍ ଦେବା ନେଇ ଚାଲିଛି ଅନୁଧ୍ୟାନ। ତେବେ ସମ୍ମାନ କମ୍ପାନୀର କିମ୍ବା ଅନ୍ୟ କମ୍ପାନୀର ଡୋଜ୍ ଦିଆଯିବ, ଏହାକୁ ନେଇ ବିଶ୍ଳେଷଣ କରାଯାଉଛି। ଖୁବ୍ ଶୀଘ୍ର ଭାରତ ସରକାର ଏ ସମ୍ପର୍କରେ ଘୋଷଣା କରିବେ। ଅଧିକ ସାମ୍ପଲର ଜେନମ୍ ସିକ୍ୱେନ୍ସିଂ ଓଡ଼ିଶା ଦେଶରେ 4 ନମ୍ବର ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପଣ୍ଡା। ଦିବ୍ୟଜ୍ୟୋତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଯଦି ଦେଖିବେ ଭ୍ୟାକ୍ସିନ୍ ନେଲା ପରେ ବି ଆଣ୍ଟିବଡି ସୃଷ୍ଟି ହେଉନି, ତେଣୁ ଟିକା ନେଇଥିବା ପାଖାପାଖି 20% ଦେହରେ ଆଣ୍ଟିବଡି ମିଳିଲାନି, ଯୋଉଥିପାଇଁ ଗୋଟେ ଚିନ୍ତା କରାଯାଉଛି। ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆଇଏଲ୍ଏସ୍ ଯେଉଁ ଅନୁଧ୍ୟାନ ଚଳାଇଥିଲା, ଯେଉଁ ବିଶ୍ଳେଷଣ ଚଳାଇଥିଲା, ସେଥିରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଯଦି ଦେଖିବେ ଓଡ଼ିଶା ହେଉଛି 4th ହାଇଏଷ୍ଟ ସାମ୍ପଲ କଲେକ୍ସନ ଷ୍ଟେଟ, ଯେଉଁଠୁ ଅଧିକ ସାମ୍ପଲ କଲେକ୍ସନ କରାଯାଇଥିଲା ଆଉ ତାକୁ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ପ୍ରଥମେ ଆପଣ ଦେଖିବେ ସବୁଠୁ ଅଧିକ କରାଯାଇଥିଲା କେରଳରେ, ତାପରେ ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଚତୁର୍ଥରେ ରହିଛି ଓଡ଼ିଶା। ଓଡ଼ିଶାର ସବୁଠୁ ଅଧିକ ସାମ୍ପଲ କଲେକ୍ସନ କରାଯାଇଥିଲା ଜାନୁଆରୀରୁ ଅଗଷ୍ଟ ଭିତରେ, ଏବଂ ଯେଉଁଥିରୁ କୁହାଯାଉଛି 600 ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା କେବଳ ଏଇ ଅଗଷ୍ଟ ସେପ୍ଟେମ୍ବର ଭିତରେ। ସେଥିରୁ 425 ଗୋଟି ଡେଲ୍ଟା ଭେରିଏଣ୍ଟ ବୋଲି ଜଣାପଡ଼ୁଛି ଏବଂ ଅନ୍ୟ ଗୁଡ଼ିକ ଯୋଉ ନର୍ମାଲ ଭେରିଏଣ୍ଟ ବୋଲି କୁହାଯାଉଛି, ଏବଂ ଏପର୍ଯ୍ୟନ୍ତ କୌଣସି ନୂଆ ଭେରିଏଣ୍ଟ ଆସିନାହିଁ ବୋଲି ଆଇଏଲ୍ଏସ୍ ପକ୍ଷରୁ ଦୃଢ଼ ଭାବରେ କୁହାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଏଇ ଯୋଉ ସର୍ଭେ କରାହଉଥିଲା, ଏଇ ଯୋଉ ବିଶ୍ଳେଷଣ କରାହଉଥିଲା, ଅନୁଧ୍ୟାନ କରାହଉଥିଲା, ତା ଭିତରେ ଗୋଟିଏ ନୂଆ ଦିଗ ସାମ୍ନାକୁ ଆସିଛି ଯେ ଓଡ଼ିଶାର ପାଖାପାଖି 20% ଲୋକଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ ହେଉନାହିଁ, ଯାହା ଚିନ୍ତାଜନକ ବିଷୟ ନିହାତି ରହିବ। କାରଣ ଯେହେତୁ ତୃତୀୟ ଲହର, ସମ୍ଭାବ୍ୟ ତୃତୀୟ ଲହରକୁ ଆମେ ପ୍ରସ୍ତୁତ ହେଉଛେ ସାମ୍ନା କରିବା ପାଇଁ, ଏହି ସମୟରେ ଯେଉଁ 20% ଲୋକଙ୍କ ଭିତରେ ଆଣ୍ଟିବଡି କ୍ରିଏଟ୍ ହେଉନି, ତାଙ୍କ ପାଇଁ କ'ଣ କରାଯିବ? ଏବଂ ଭାରତବର୍ଷ ଯଦି ଏଇ ଚିତ୍ରକୁ ଦେଖିବେ, ଭାରତବର୍ଷରେ ମଧ୍ୟ ପାଖାପାଖି 25% ଲୋକ ରହୁଛନ୍ତି ଯାହାଙ୍କର ଆଣ୍ଟିବଡି ଡେଭଲପ୍ ହୋଇପାରିନାହିଁ ଟିକା ନେବା ପରେ ମଧ୍ୟ, ଯେଉଁଥିପାଇଁ ଅନେକ ଲୋକ ସଂକ୍ରମିତ ହେବାର ମଧ୍ୟ ନଜିର ଆସୁଛି। ଆପଣ କେରଳ ଦେଖି ନିଅନ୍ତୁ, ଆପଣ ଓଡ଼ିଶା କଥା ଆପଣ ଦେଖିବେ, ପାଖାପାଖି 80,000 ଲୋକ ଟିକା ନେବା ପରେ ମଧ୍ୟ ସଂକ୍ରମିତ ହୋଇଛନ୍ତି, ଯାହାକୁ ଦୃଷ୍ଟି ରଖି ସରକାର, ଭାରତ ସରକାର, ବିଶେଷ କେନ୍ଦ୍ର ସରକାର ବର୍ତ୍ତମାନ ବୁଷ୍ଟର ଡୋଜ୍ ବା ତୃତୀୟ ଡୋଜ୍ କିଭଳି ଦିଆଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯଦି ଦେଖିବା ଏହା ଉପରେ ଅଧିକ ଗବେଷଣା କରାହଉଛି, ଯେଉଁମାନେ ରହିଛନ୍ତି ବୈଜ୍ଞାନିକମାନେ ସେମାନେ କୁହାଯାଇଛି ଭାରତରେ କେତେ ଲୋକଙ୍କୁ ବୁଷ୍ଟର ଡୋଜ୍ ଦରକାର ପଡ଼ିବ, କେଉଁ କେଉଁ ବର୍ଗର ଲୋକମାନଙ୍କୁ ବୁଷ୍ଟର ଡୋଜ୍ ଦରକାର ପଡ଼ିବ, ବୁଷ୍ଟର ଡୋଜ୍ ନା ତୃତୀୟ ଡୋଜ୍, ଆକୁ ନେଇକରି ମଧ୍ୟ ଗବେଷଣା ଚାଲିଛି। ଖୁବ୍ ଶୀଘ୍ର ଏ ନେଇ କେନ୍ଦ୍ର ସରକାର ପକ୍ଷରୁ ଡିକ୍ଲାର କରାଯିବ ଯେ କେଉଁ
ଟିକାକୁ ତୃତୀୟ ଡୋଜ୍ ହିସାବରେ ଦିଆଯିବ କିମ୍ବା ବୁଷ୍ଟର ଡୋଜ୍ ହିସାବରେ ଦିଆଯିବ ସେ ନେଇ ବିସ୍ତୃତ ତଥ୍ୟ ଦିଆଯିବ। ଅନ୍ୟପଟେ ଆପଣ ଯଦି ଦେଖିବେ ଭୁବନେଶ୍ୱର କଥା ଆମେ ଯଦି ଦେଖିବା, ଦିଲ୍ଲୀ ମୁମ୍ବାଇ ତୁଳନାରେ ଭୁବନେଶ୍ୱର କାହିଁକି କମୁନି ତାକୁ ନେଇ ମଧ୍ୟ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପଡ଼ା କହିଛନ୍ତି ଯେ ଯେତେବେଳେ ପିକ୍ ଥିଲା ସେହି ସମୟରେ ପାଖାପାଖି 1000-2000 ପର୍ଯ୍ୟନ୍ତ ଭୁବନେଶ୍ୱର ସଂକ୍ରମଣ ସଂଖ୍ୟା ରହୁଥିଲା, କିନ୍ତୁ ଯେତେବେଳେ କମିଲା ସେହି ସମୟରେ ହଠାତ୍ କମିକିରି 300 ପାଖାପାଖି ଛୁଇଁଛି, କିନ୍ତୁ 300ରୁ ପାଖାପାଖି 0 ପର୍ଯ୍ୟନ୍ତ ହେବା ପାଇଁ ବହୁତ ଦିନ ଲାଗିବ, ସେକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ତତଃ ଯାହା ରହିଛି ସୂଚନା ଡିସେମ୍ବର ସୁଦ୍ଧା ସେ ସଂଖ୍ୟା ସମ୍ପୂର୍ଣ୍ଣ କମିଯିବ, ଏବଂ ଯଦି ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ପର୍ବପର୍ବାଣି ଅଧିକ ରହୁଛି ସେଥିପାଇଁ କୁହାହଉଛି ଗୋଟିଏ ଛୋଟ ପିକ୍ ଆସିବ ଏବଂ ସେହି ସମୟରେ ପାଖାପାଖି 1000-2000 ପର୍ଯ୍ୟନ୍ତ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ପୁଣି ଥରେ ବଢ଼ିପାରେ। ଏହା ମଧ୍ୟ ଆଇଏଲ୍ଏସ୍ ନିର୍ଦ୍ଦେଶକ ରହିଛନ୍ତି ଅଜୟ ପଡ଼ା କହିଛନ୍ତି ଗୋଟିଏ ଛୋଟ ପିକ୍ ହୁଏତ ଓଡ଼ିଶାରେ ଆସିପାରେ ଯଦି ତୃତୀୟ ଲହର ନ ଆସିଲା, ତଥାପି ଯେହେତୁ ସବୁ ଲକ୍ଡାଉନ୍ ଖୋଲିଯାଇଛି, ଲୋକମାନେ ବାହାରକୁ ଯାଉଛନ୍ତି, ପର୍ବପର୍ବାଣି ସମୟ ରହିଛି, ଦୁର୍ଗା ପୂଜାଠୁ ନେଇ କାଳୀ ପୂଜା ଏବଂ ଅନ୍ୟପଟେ ବିଭିନ୍ନ ପର୍ବପର୍ବାଣି ରହିଛି, ତ ସେ ଦୃଷ୍ଟିକୋଣରୁ ଗୋଟିଏ ଛୋଟ ପିକ୍ ଆସିବ ବୋଲି ଆକଳନ କରାଯାଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ମୁଁ ଭୁବନେଶ୍ୱର ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରୁଥିଲି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ମହକୁଚି ପଶ୍ଚିମ ଓଡ଼ିଶା ନୂଆଖାଇର ପରଶରେ ଉତ୍ସବ ମୁଖର ଗାଁଠୁ ସହର ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମାଙ୍କ ନିକଟରେ ଲାଗିଲା ନୂଆ। ମା ସମଲେଶ୍ୱରୀଙ୍କ ସମେତ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଏହାପରେ ପୁରା ପଶ୍ଚିମ ଓଡ଼ିଶାବାସୀ ଘରେ ଘରେ ଖାଉଛନ୍ତି। ପରମ୍ପରା ଅନୁଯାୟୀ ତାପରେ ନୂଆଖାଇ ଭେଟ୍ଘାଟ, ନୂଆଖାଇ ପାଇଁ ଘରେ ଘରେ ପିଠାପଣାର ଆସର, ପରିବାର ଲୋକଙ୍କ ସହ ମିଶି ନୂଆଖାଇ ପାଳନ ପାଇଁ ଦୂରରେ ରହୁଥିବା ଲୋକେ ଘରକୁ ଆସିଛନ୍ତି। ଏ କୃଷିଭିତ୍ତିକ ପର୍ବ ପାଳନ ପାଇଁ ସବୁଠି ଖୁସିର ପରିବେଶ। ବଲାଙ୍ଗୀରର ପାଟନାଗଡ଼ ରାଜପରିବାର ସଦସ୍ୟ ବି ନୂଆ ଖାଇଛନ୍ତି। ରାଜପାଟିରେ ଏକାଠି ହୋଇ ପରିବାର ବର୍ଗ ନୂଆ ଖାଇଛନ୍ତି। ପ୍ରଥମ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପବିତ୍ର ନୂଆଖାଇ ପର୍ବର ମୋର ଅଭିନନ୍ଦନ ଜୁହାର ଜଣାଉଛି। ଆମେ ନୂଆ ଯେମିତି ପ୍ରତିବର୍ଷ ପରିବାରର ସମସ୍ତ ସଦସ୍ୟଙ୍କ ସାଙ୍ଗରେ ଖାଉ, ସେହି ହିସାବରେ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କୁ ନବାନ୍ନ ଭୋଗଟା ଲାଗିଲା ପରେ ଏକାଠି ବସିକରି ଆମେ ଏଇଠି ନୂଆ ଖାଉଛୁ, ଏବଂ ଆଜି ଆମର ସାନ ଭାଇ ଆଉ ବହୁ ଏଠି ଉପସ୍ଥିତ ଅଛନ୍, ଆମେ ତାଙ୍କ ସାଙ୍ଗରେ ମିଶିକରି ନୂଆ ଏଠି ବଲାଙ୍ଗୀର ଆଜି ମା ସମଲେଶ୍ୱରୀ, ମା ପଟନେଶ୍ୱରୀ, ମା ଦାସମତୀର ଆଶୀର୍ବାଦ ପୁରା ପଶ୍ଚିମ ଓଡ଼ିଶାକୁ ମୋର ଅର୍ ବଲାଙ୍ଗୀରକୁ ମୋର ନୂଆଖାଇ ଜୁହାର। ଆଉ ଆଜି ବହୁତ ଖୁସି ଲାଗୁଛି କି ଆମମାନେ ସବୁ ମିଶିକରି ନୂଆ ଖାଉଛନ୍ ଅର୍ ଆମମାନେ ସବୁ ସାଙ୍ଗେ ଅଛନ୍। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଜଣାଉଛି। ମା ଦଶମତୀ, ପାଟନେଶ୍ୱରୀ, ସମଲେଇ, ସୁରେଶ୍ୱରୀ ମା ସମସ୍ତଙ୍କର ମଙ୍ଗଲ କରୁନ୍, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଆରୋଗ୍ୟ ସୌଭାଗ୍ୟ ପ୍ରଦାନ କରୁନ୍, ଏତିକି ମୋର କାମନା ଆଉ ସମସ୍ତଙ୍କୁ ମୋର ଜୁହାର। ଆଉ ନୂଆଖାଇ ଲାଗି ଆପଣ ଏ ବର୍ଷର କଥା ନୁହେଁ, ଭବିଷ୍ୟତରେ ବି ଦେଖିବେ, ପ୍ରତ୍ୟେକ ବର୍ଷ ଆମେ ଯେତେ ଆସିପାରିଲେ ନ ଆସିପାରିଲେ ବି ନୂଆଖାଇ ଲାଗି ଆମେ ନିଶ୍ଚେ ଇଷ୍ଟ ଦେବୀ ଦେବତାଙ୍କ ପାଖରେ ବଲାଙ୍ଗୀରରେ ବଲାଙ୍ଗୀର ମାଟିରେ ପ୍ରସ୍ତୁତ ହେମୁ, ତାଙ୍କର ଆଶୀର୍ବାଦ ନେମୁ, ନୂଆ ଖାଇମୁ। ଆମ ସହିତ ସଦାସକ ସମ୍ବଲପୁରରୁ ଆମ ପ୍ରତିନିଧି ଶୁଭଶ୍ରୀ ଯୋଡ଼ାଇଛନ୍ତି। ଶୁଭଶ୍ରୀ, ପ୍ରଥମତଃ ଆପଣଙ୍କୁ ମୋ ତରଫରୁ ନୂଆଖାଇର ଢେର ଶୁଭେଚ୍ଛା ଏବଂ ଶୁଭକାମନା, ଏବଂ ବିଶେଷ କରି ଆମେ ତ ଦେଖିବା ଯେ କ'ଣ ସବୁ ତାଜା ଚିତ୍ର ରହିଛି, କେମିତି ସେଲିବ୍ରେସନ୍ ଚାଲିଛି ତା ତ ଦେଖିବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ତମେ କେତେ ଏନ୍ଜୟ କରୁଛ। ମୁଁ କେତେ ଏନ୍ଜୟ କରିଛି, ମୁଁ ତ ସକାଳୁ ପୁରୁ ଆମର ଲାଇଭ୍ ହିଁ ଚାଲିଛି, ଆମେ ନୂଆ ବର୍ତ୍ତମାନ ପର୍ଯ୍ୟନ୍ତ ଖାଇନୁ, ଘରକୁ ଗଲେ ଲାଇଭ୍ ସାରିକି ଖାଇବୁ। ଓକେ, ତେବେ ଶୁଭଶ୍ରୀ ଜାଣିବାକୁ ଚାହିଁବୁ, ଆପଣଙ୍କ ପଛପଟେ ଆମେ ସ୍କ୍ରିନ୍ରେ ଦେଖିପାରୁଛୁ ମନ୍ଦିରରେ ଆପଣ ବୋଧହୁଏ ଅଛନ୍ତି, ସେଠାକାର ମାହୋଲ କେମିତି ରହିଛି, ଚିତ୍ର କେମିତି ରହିଛି, କାହିଁକି ନା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଛି ନୂଆଖାଇ ଅବସରରେ। ଆଜ୍ଞା,
सीधा सड़क भाव आम चित्र देखा एवं मुझे समलेश्वरी मंदिर में आप देखिपे नवान्न भक्षण कर सारापर साधारण भक्तों पर जितेबले मंदिर खोला होता साढ़े बारटा से लोके घरे घरे तो आज नुआखाई पिठापणार आसर देखापी मिलू रकम रकम खाद्य पिठापणारे महकी उठू पूरा पश्चिम ओडिशा नुआखाई सारे समस्ते भक्त श्रद्धा माने आसी माँ दर्शन करुंच भाव में रही मंदिर सीधा सड़क चित्र आप देखिपे आम सांगे एवं जड़े आज्ञा अच्छा जे कि दर्शन करने आसते पचारि बुझा केमती लगुच आज्ञा नुआखाई जुहार मंदिर दर्शन कर बहुत बढ़िया लगुच तापर आज तो बहुत भिड़ थिला संबलपुर माने आमर पश्चिम ओडिशा रो बड़ पर्व एटा गणपर्व बोला हुए आबे तो टिके भिड़ कमी जाइछि नहले प्रबल भिड़ हुए आ लॉकडाउन लागि भी एथर टिके कम भिड़ हैछि निश्चित भावरे गत थर सब लॉकडाउन सब बंद थी बेले जेहेतु टिके हेले दिया जाइछि मंदिर खोला रहिछि जिला प्रशासन तरफ रु समस्त प्रकार व्यवस्था करा जाइछि पुलिस प्रशासन तरफ भी सब प्रकार व्यवस्था करा जाइछि आपण देखि पारथुबे लोकन को सेपट को जीवा पई दिया जाउनी बहुत कम भक्त श्रद्धालु को मंदिर को प्रवेश करबा पई अनुमति दिया जाउछि नियंती शुभश्री जने ओवरऑलली कहबा नियंती शुभश्री आमे प्रति बुलेटिन रे आसीबो आपण को पाको को आपण पूरा एन्जॉय करंतु जेतु आपण को पर्व एवं वर्ष को गोटी थरो आसा समस्त को अपेक्षा रहिता आपण मध्ये नुवा खांतु संग साथी परिवार लोकन को सहित मजा मस्ती करंतु फेरी भी जदि परवर्ती बुलेटिन रे किंतु आम सहित तो बुल्लारू आम प्रतिनिधि ज्योति नंद आम सहित तो जोड़े चंती ज्योति आम शुभश्री आमको देखाऊ जे समलेश्वरी मंदिर चित्र जदिव सका बेस भिड़ था एवं टी मंदिर फांका है कि पुलिस प्रशासन पूरा सजग अच्छा जेहेतु कटक मानवाक पड़ो आम पर्व तो पालन करवा कि कटक समस्त को मानवाक पड़ो बे उत्सव मुखर हो पड़ी समलेश्वरी मंदिर तेज आपड़ कौटे अच्छा सेठाकर माहौल केमती रही देखो निमित्त फास्ट तो मुझे नुआखाई जुहार को मो तरफ तहत अर्गस परिवार तरफ पूरा पश्चिम ओडिशा तथा पूरा सारा ओडिशा के पश्चिम आम नुआखाई जुहार दूचे आप देखिपे मुझे बुर्ला सर बाबूबंद गाँव अच्छे जेन गाँव में लाल बिहारी जो प्रधान पर जी अच्छे श्रीजुक्त लाल बिहारी प्रधान परिवार आम पहुँची आप देखिपे जितकी दूर से थे निजर दादा भाई भौणी जेत समस्त पहुँचीछन आउ नुआखाई जेनटा कि आम पश्चिम बड़ तिहार जेनटा कि जेन नुआखाई की आम गोटे बरस तक जुगी थीसु से नुआखाई देखा कि जी परिवार जे मुखिया जी अच्छा जे प्रधान बाबू से समस्त को नुआ दीटा खोजन से समस्त को ही से परिवार मुखिया अच्छन आगे समस्त जो रीति रिवाज जे रही है सकाल उठिका पूजा करवा देवी मान देवी सहित पूजा करवा लोकों सहित जहाँ भी रही जी नीति नियम सब पालन से करें जिते भाई भौणी अच्छा समस्ते पहुँचीछन आप देखिपे पखापाखी छटी दादा भाई भौणी अच्छा सारा परिवार पहुँचीछन पखापाखी 40 to 45 जन इजारे अच्छे आप देखिपे पाखे माँ मान भी अच्छा विभिन्न प्रकार रही कि आयोजन कि आप स्थान में पिठापणा भी तैयारी कराई आप देखिपे नुआखाई पिठापणा अर्सा पिठा जेन कौन काकरा जेन पिठा कौन सब प्रकार पिठापणा तैयारी कर खीरी भी अच्छे मन में बहुत खुशी रही है कि गोटे बड़ विषय हो कि किसी जेन वर्ष तले जेन 2-3 वर्ष जेन लग रही जेन कोरोना महामारी लोकों पर हरान करता अनेक लोक जीवन चली जाइला तो से नहीं लोक मन किसी दुख प्रकाश करुचन कि मुझे सीधा साल पचार बुझे पर जे मुखिया जी अच्छा जे कि नुआ चूड़ा नुआ धान जेन दौन तक सीधा साल पचारि नीति नियम कह रही है पर के चलुन आज आप नुआखाई जुहार आज तो नुआखाई दिन है आप मुखिया के रीति रिवाज चलिए किन प्रकार आप मानु जुहार है आर मोर परिवार तरफ समस्त तरफ मुझे नुआखाई जुहार करुचे समस्त भाई भौणी मानक ओडिशार भाई भौणी मानक आरो नुआखाईटा आज वर्षका थरे आम पालन करुचु समस्ते मिसिकी घर आटा घरे पूजा पाठ आम देवी देवता कर नुआ चाउल झाकन आनला नुआ चाउल धान हालापर झाकर ताकर पूजा पाठ कर देवी देवता गाँव कूल देवती देवा देवी जेन अच्छा से चाउल आमको गाँ मानक सबको देवे घर घर आनला आम चाउल आनला आम घर पूजा कर समस्ते मैंने सका उठिक पिठापना जेन रंधार निजे कौन आज देवता पूजा आम कूल देवता आमर तो आज्ञा हनुमान देवता है बोले आम पूजा पहला क्षेत्र करेंगे गुरस रुकबे तैयार गुहाला पूजा करेंगे तैयार घर पूजा करेंगे महालक्ष्मी पूजा मैंने बिल करेंगे देवता पूजा अलग हाँ महालक्ष्मी पूजा अलग से नु करेंगे
ପୂଜା କଲାପରେ ଆଜ୍ଞା ଗୋଟେ ନୁ ସବେ ରନ୍ଧାବଢ଼ା ସରିଲା ଏଇଟା ଗୋଟେ ନୁ ସାରିଲୁ କି ଏଇଟା ନୂଆ ଚାଉଳଟା ଖାଇମୁ ନୂଆ ଚାଉଳ ଚାଉଳ ଖାଇଲା ପରେ ସମସ୍ତେ ବଡ଼ ସାନ ଯେନ୍ତା ଆମର ରୀତି ରିବାଜ ଜୁହାର ବେଡ଼ଟା ହେମୁ ଜୁହାର ବେଡ଼ ପରିବାର ରହି ସାରିଲେ ତାରୁ ଯେନ୍ତା ରନ୍ଧାବଢ଼ା ହେଇଥିବା ସମସ୍ତେ ମିଶିକିରି ଏକେସାର ଖାଇମୁ ଏବେ ନିବେଦିତା ତାଙ୍କ ଯେନ୍ ନିୟମ ରହିଛି ପ୍ରଥମେ ସକାଳୁ ପୂଜାପାଠ ରହିଛି ପୂଜା ରହି ସାରିଲା ପରେ ତାଙ୍କର ଯେନ୍ ନୂଆ ବି ଖାଇବେ ନୂଆ ଖାଇ ସାରିଲା ପରେ ତାଙ୍କ ଯେନ୍ ଅଛନ୍ ସମସ୍ତ ଛୋଟ ମାନେ ଯେନ୍ ଅଛନ୍ ତାଙ୍କ ନିଜ ବଡ଼ ମାନକେ ସେମାନେ ଜୁହାର କରିବେ ଆଉ ଆପଣ ଦେଖିପାରୁଥିବେ କି ତାଙ୍କର ଯେ ଅଛନ୍ ପରିବାର ଯେମାନେ ମାଆ ମାନଙ୍କ ପାଖେ ମୁଁ ପହଞ୍ଚିମି ଆଉ ଗୋଟେ ଝିଅ ମୋର ପାଖେ ଅଛନ୍ ତାଙ୍କ ସିଧା କଚାଲ ଆଜି ନୂଆଖାଇ ହେ ତ ନୂଆଖାଇ କେନ୍ତା ଲାଗୁଛେ ନୂଆଖାଇକି ତ ସବୁବେଳେ ଜୁଗିଥିସ ନୂଆଖାଇ ଦେଖବାକେ ପ୍ରଥମେ ମୁଇଁ ଆମର ଯେତେ ବି ଓଡ଼ିଶାବାସୀ ଅଛନ୍ ସମସ୍ତଙ୍କୁ ପ୍ରଥମେ ମୋର ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାବା ଲାଗି ଚାହୁଁଛେ ଆରୁ ଆମର ପଶ୍ଚିମ ଓଡ଼ିଶାରେ ହେଉଛି ଆମ ନୂଆଖାଇ ହେଉଛି ସମସ୍ତଙ୍କନୁ ମାନେ ବଡ଼ ପରବ ହେ ଏଇଟାକି ଆମେ ସମସ୍ତେ ଆମ ଫ୍ୟାମିଲି ବାଲେ ସମସ୍ତେ ଆମେ ପୁରା ବହୁତ ଜାକଜମକରେ ମନାସୁଁ ଆରୁ ଆଜି ସମସ୍ତେ ଆମେ ଇନେ ଏକାଠି ହେଇଛୁ କାହିଁତି ଲାଗି ଆମେ ଆମର ଭାଇଚାରାକେ ବଞ୍ଚାବାର୍ ଲାଗି ଇନେ ସମସ୍ତେ ଆମେ ଅଛୁ ଆରୁ ବଲାଙ୍ଗୀର ଆକ୍ଚୁଆଲି ଆମେ ବଲାଙ୍ଗୀରରେ ପଢ଼ୁଛୁ କିନ୍ତୁ ଆମେ ଆମର ନୂଆଖାଇ ଲାଗି ସବୁ ବର୍ଷ ଆମେ ଆମର ଗାଁକେ ଆସୁ କାହିଁତିର୍ ଲାଗି ଆମେ ସମସ୍ତେ ଆମ ଫ୍ୟାମିଲି ଏକା ସାଙ୍ଗେ ସମସ୍ତେ ଖାଇସୁଁ ବୋଲେ ଆମକୁ ବହୁତ ଭଲ ଲାଗ୍ସି ଗଲାଥର କରୋନା ଲାଗି ତ କିଛି ହେଇନି ପାରିଲା ଭଲସେ ଦୁଇ ବରଷ ହେଲାନ କରୋନା ଲାଗି ସବୁକିଛି ହେନ୍ତା ହିଁ ଚାଲୁଛେ ବହୁତ ମାନେ ସାଧାରଣ ଆମେ ମନେଇ ଦେଉଛୁ କିନ୍ତୁ ଏଥର ଟିକେ ନୂଆଖାଇ କମିଛେ ବେଲେ ହେନ୍ତି ସମସ୍ତେ ଆମ ପରିବାର ବାଲି ମିଶିକରି ଟିକେ ଏଥର ଭଲସେ ମନେଇଛୁ ନ ଭାଇଚାରାର ପର୍ବ ନୂଆଖାଇ ଏବଂ ଗଣପର୍ବ ନୂଆଖାଇ ଯାହାକୁ ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ଧୁମ୍ଧାମ୍ରେ ପାଳନ କରନ୍ତି କିନ୍ତୁ ସବୁପରେ ବି ଆମ ସମସ୍ତଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ କୋଭିଡ୍ ମହାମାରୀର ସମୟ ଆମକୁ ସବୁକିଛି କୋଭିଡ୍ ନିୟମକୁ ପାଳନ କରି ଆମକୁ ସେଲିବ୍ରେସନ୍ କରିବାକୁ ପଡ଼ିବ ବହୁତ ବହୁତ ଧନ୍ୟବାଦ ଜ୍ୟୋତି ନନ୍ଦ ବୁର୍ଲା ପ୍ରତିନିଧି ଆମକୁ ସିଧାସଳଖ କିଛି ପରିବାର ଚିତ୍ର ଦେଖାଉଥିଲେ ଏବଂ ସେବାଟ ସେଲିବ୍ରେସନ୍ ମଧ୍ୟ ଦେଖାଉଥିଲେ ସମୟ ଏକ ଛୋଟ ବ୍ରେକ୍ ର ବ୍ରେକ୍ ପରେ ଫେରିବା ଆଉ କିଛି ଖବର ଦେଖିବା ବ୍ରେକ୍ ପରେ ସ୍ୱାଗତ ସିଲଭର ସିଟିରେ ଜମି ଠକେଇ ହାଇ ପ୍ରୋଫାଇଲ ଜମି ଠକକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ ଜମି ନାଁରେ 60 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତିଆରି କରି ଏମାନେ ବ୍ୟାଙ୍କରୁ ଲୋନ୍ ନେଇଥିଲେ ବ୍ୟାଙ୍କରୁ ଏମାନେ କୋଟି କୋଟି ଟଙ୍କା ଠକି ନେଇଥିଲେ ତେବେ କମିଶନରେଟ୍ ପୋଲିସ ଏମାନଙ୍କୁ ଗିରଫ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଲାଲବାଗ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି ଲାଲବାଗ ପୋଲିସ ଗୋଟେ ଗ୍ୟାଙ୍ଗକୁ ଆରେଷ୍ଟ କରିଛି ଏ ଗ୍ୟାଙ୍ଗର କାମ ହେଉଛି ବ୍ୟାଙ୍କକୁ ଯାଇକି ନକଲି କଷ୍ଟମର ନକଲି ସ୍ୟୁରିଟି ଆର୍ ଫର୍ଜ କବଳା ଆର୍ ଓ ଆର୍ ସବୁ ଦେଇକି ସେଠୁ ସେମାନେ ଲୋନ୍ ନେଉଛନ୍ତି ଆର୍ ସେ ଲୋନ୍ ନେଇକି ତାକୁ ବ୍ୟାଙ୍କକୁ ଫ୍ରଡ଼୍ କରୁଛନ୍ତି ଇଏ ଗୋଟେ ରେଗୁଲାର ଇଏ ସବୁ ଟାଇପ୍ର ଫର୍ଜରି ଅର୍ ଫ୍ରଡ଼୍ ଟାଇପ୍ର କାମରେ ଇନଭଲ୍ଭ ଗ୍ୟାଙ୍ଗ ଅଛି ଆଗରୁ ବି ଏମାନେ ଇଏ ସବୁ ଫେକ୍ ଲୋନ୍ ଅନ୍ ଫେକ୍ ଆଇଡେଣ୍ଟିଟି ଇଏ ସବୁ କାମ କରିଛନ୍ତି ଆମ ପାଖରେ 3 ସେପ୍ଟେମ୍ବର ଗୋଟେ ରିପୋର୍ଟ ଆସିଥିଲା ରିପୋର୍ଟ ସିନିୟର ବ୍ରାଞ୍ଚ ମ୍ୟାନେଜର ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଥିଲେ 2019ରେ ସେ 60 ଲକ୍ଷ ରୁପିଆ ଲୋନ୍ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ବାପି ଆଲିଆସ୍ ସତ୍ୟଶଙ୍କର ଶତପଥୀ ତାକୁ ଦେଇଥିଲେ ସିଏ ଯେଉଁ ପ୍ରପର୍ଟି ପ୍ଲେଜ୍ କରିଥିଲା ତାପରେ ଯେବେ ସେ ଲୋନ୍ ଦେଲା ନାହିଁ ସେ ଡେଟ୍ ରିକଭରି ଟ୍ରିବ୍ୟୁନାଲରୁ ସେ ଯେଉଁ ସ୍ୟୁରିଟି ଯେଉଁ ପ୍ରପର୍ଟି ଯେଉଁ ପ୍ଲେଜ୍ କରିଥିଲା ତାକୁ ଯେବେ କଣ୍ଟାକ୍ଟ କଲା ତ ସେ ଲୋକ କହିଲା କି ମୁଁ କେବେ ଏ ଜାଗାକୁ ପ୍ଲେଜ୍ କରିନି ଅର୍ ଇଏ ମୋ ନାଁରେ ସବୁ ଫେକ୍ ପେପର ସବୁ ଦିଆଯାଇଛି ତାପରେ ସେ ଆସିକି ଆମକୁ କେସ୍ ଦେଲେ କେସ୍ରେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା କି ଇଏ ଗ୍ୟାଙ୍ଗ ଫେକ୍ ରେଜିଷ୍ଟ୍ରି ଅର୍ ଫେକ୍ ଆଇଡେଣ୍ଟିଟି ଯେଉଁ ଓନର୍ କା ସବୁ ଫେକ୍ ପେପର୍ସ କ୍ରିଏଟ୍ କରିଛନ୍ତି ବହୁତ ହି ସ୍ପେଶାଲାଇଜଡ୍ ଇଙ୍କ ଅର୍ ସବୁ ଇଏ ଷ୍ଟାମ୍ପ ପେପର୍ ୟୁଜ୍ କରିକି ଏମାନେ ବହୁତ ହି ପ୍ରଫେସନାଲ୍ ଢଙ୍ଗସେ ଏମାନେ ଇଏ ପେପର୍ସକୁ ତିଆରି କରିଛନ୍ତି
ଇମ୍ରାନ ଖାନ ଆମ ଗଜ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ବାବଦରେ ଆଲୋଚନା କରିବା। ଇମ୍ରାନ, ଯଦି ଆପଣ ଦେଖିବେ ଯେଉଁ ଠକେଇ କରାଯାଇଛି, ଯେଉଁମାନେ ଜମି କାରବାର କରୁଥିଲେ, ଯଦି କହିବା ଜାଲ କାମ କରୁଥିଲେ, ପ୍ରକୃତରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଡିଟେଲ୍ସରେ ଯେ କେତେ ଦିନ ଧରି ସେମାନେ କାରବାର କରୁଥିଲେ, ଏମାନେ କିଏ ଏବଂ କମିଶନରେଟ୍ ପୋଲିସ କେମିତି ଖବର ପାଇଲା, ପୁରା ଅପରେସନ କେମିତି ଥିଲା। ଦେଖନ୍ତୁ ନିବେଦିତା, କମିଶନରେଟ୍ ପୋଲିସ ହାତରେ ବର୍ତ୍ତମାନ ଧରା ପଡ଼ୁଛନ୍ତି ହାଇ ପ୍ରୋଫାଇଲ୍ ଜମି ଠକ, ଯେଉଁମାନେ ଜମିର କାଗଜପତ୍ରକୁ ଜାଲ କରିକି ବ୍ୟାଙ୍କରୁ ଲୋନ୍ ଉଠାଉଥିଲେ ଏବଂ ଲୋକମାନଙ୍କୁ ଠକୁଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ 60 ଲକ୍ଷ ଟଙ୍କା ଠକିବାର ସେମାନଙ୍କ ଦ୍ୱାରା ଅଭିଯୋଗ ହୋଇଥିଲା ଲାଲବାଗ ଥାନାରେ, ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ପୋଲିସ ତଦନ୍ତ କରିଥିଲା, ସ୍ପେଶାଲ ଟିମ୍ ତାଙ୍କ ପଛରେ ଲଗାଇଥିଲା ଏବଂ ତାପରେ ସେମାନେ ଗିରଫ ହୋଇଛନ୍ତି। ଏବଂ ଆଜି ଯାହାକି କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି, ସେମାନେ 3 ଜଣଙ୍କୁ ଗିରଫ କରିଦେଇଛନ୍ତି। ସେମାନେ ହେଉଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ କୁହାଯାଉଛି, ସେ ହେଉଛି ସତ୍ୟଶଙ୍କର ଶତପଥୀ, ଅନ୍ୟ ଜଣଙ୍କ ନାଁ ହେଉଛି କ୍ଷେତ୍ରମୋହନ ତ୍ରିପାଠୀ, ଏବଂ ତୃତୀୟ ଜଣ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ରାଜକିଶୋର ସ୍ୱାଇଁ। ଏ 3 ଜଣଙ୍କୁ ବର୍ତ୍ତମାନ ଲାଲବାଗ ଥାନା ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ କୋର୍ଟ ଚାଳନ କରାଯାଇଛି। ସେମାନଙ୍କ ବିରୋଧରେ ଦଫା 419, 420, 467 ବଳି ଠକାମି ଠାରୁ ଆରମ୍ଭ କରିକି ବିଭିନ୍ନ ସଙ୍ଗୀନ ଦଫା ସେମାନଙ୍କ ବିରୋଧରେ ଲାଗିଛି, ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଳନ କରାଯାଇଛି। ଏବଂ ଯେହେତୁ ଆପଣ ଜାଣିଥିବେ ଏମାନେ ଚନ୍ଦକ ଅଞ୍ଚଳରେ ରହୁଥିବା ନୟାଗଡ଼ର ବାସିନ୍ଦା ସତ୍ୟବାଦୀ ବଳିଆର ସିଂଙ୍କ ନାଁରେ ଯେଉଁ ଜମି ଥିଲା, ସେ ଜମିକୁ ଏମାନେ ଜାଲ କାଗଜପତ୍ର ତିଆରି କରିକି ସେଥିରେ ଅଲଗା ଫଟୋ ଲଗାଇକି ସେଇ ତାଙ୍କ ଜମିର କାଗଜପତ୍ରକୁ ନେଇକି ୟୁନିଅନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ ନେଇଥିଲେ ଏବଂ 60 ଟଙ୍କାର ଲୋନ୍ ନେଇକି ସେମାନେ ଠକିଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥା ଯେତେବେଳେ ସେ ଲୋନ୍ ପଇସା ସୁଝି ପାରିନଥିଲେ ବ୍ୟାଙ୍କକୁ ଯେତେବେଳେ ସନ୍ଦେହ ହେଲା ଏମାନେ କାହିଁକି ଲୋନ୍ ପଇସା ସୁଝି ପାରିଲେ ନାହିଁ, କ'ଣ ଥିଲା ଏହାର କାରନାମା, କ'ଣ ସବୁ ମାନେ ଏଥିରେ ସେମାନେ କାରନାମା କରିଥିଲେ ଯାହାଦ୍ୱାରା କି ସେମାନେ ପଇସା କାହିଁକି ସୁଝି ପାରିଲେ ନାହିଁ। ଯେତେବେଳେ କମିଶନରେଟ୍ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି ଏବଂ ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଛି, ତେବେ ପୁରା ପ୍ରକ୍ରିୟା କ'ଣ ଥିଲା, ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, କେତେ ଦିନ ଧରି କାରବାର ଚାଲିଥିଲା, ପୁରା ଡିଟେଲ୍ସ ମଧ୍ୟ ପୋଲିସ ତାଙ୍କ ଠାରୁ ଉଗାଳିବ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ, କଟକ ପ୍ରତିନିଧି ଆମ ସହିତ ବାବଦରେ ଆଲୋଚନା କରୁଥିଲେ। କଟକ ମଙ୍ଗୁଳି ଛକରୁ ଧରାହେଲା ଗଞ୍ଜେଇ ବୋଝେଇ କଣ୍ଟେନର। ଏହି କଣ୍ଟେନର ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି, ଯାହାର ଓଜନ ପ୍ରାୟ 520 କିଲୋଗ୍ରାମ ହେବ। ଏହି ଗଞ୍ଜେଇ ଓଡ଼ିଶାର ଦିଲ୍ଲୀ ଚାଲାଣ ହେଉଥିଲା, ତେବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍ପେଶାଲ ଟିମ୍ ଏହାକୁ ଜବତ କରିଛି। ସେହିପରି କଣ୍ଟେନରକୁ ଜବତ କରିଛି ସ୍ପେଶାଲ ଟିମ୍। ଏହି ଘଟଣାରେ ଡ୍ରାଇଭରକୁ ଗିରଫ କରିଛି ଏନ୍ସିବି। ସମୟ ସରିଛି, ବୁଲେଟିନ୍ କୁ ଏଇଠି ସରୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।